चंद्रयान 3 को नहीं बड़ खबर। लैंडिंग बेले जदि किसी समस्या देखा दे तबे चंद्रयान 3 रा अवतरण को स्थगित रखा जिवो। इसरो रा स्पेस एप्लीकेशन सेंटर रा निर्देशक नीलेश देसाई कहिसंती लैंडिंग रो 2 घंटा पूर्व जणा पड़िबो अवतरण निश्चित कि नुहे। तेणु 2 घंटा पूर्व अर्थात 23 अगस्त अपराह 4 टारे लैंडिंग निष्पत्ति नेबो इसरो। अवतरण पई अनुकूल परिवेश नथिले समय बदलिबो माने स्थिति अनुकूल नथिले आउ 4 दिन घुचिबा लैंडिंग समय। अगस्त 23 रे होई न पारिले अगस्त 27 रे हेबो चंद्रयान लैंडिंग। इसरो वैज्ञानिक नीलेश देसाई कहिसंती अगस्त 23 संध्या 6:40 रे लैंडिंग पई निष्पत्ति होईची। संभवतः सेई दिन ही लैंडिंग हेबो। जदि ताहा न हेबो तबे अगस्त 27 रे चंद्रयान लैंडिंग पई मध्य प्रस्तुत रहिची इसरो। 30 किलोमीटर की एल्टीट्यूड या हाइट से लैंडर नीचे की ओर चंद्र की सतह पर जाने का प्रयास करेगा 23 अगस्त को, और उसके 2 घंटे पहले हम पूरे जो कमांड है वो यहां से जो हमारा बाइलालू अर्थ स्टेशन है वहां से अपलोड कर देंगे लैंडर मॉड्यूल के अंदर, और उसके बाद जो लैंडर मॉड्यूल की हेल्थ चेकिंग टेलीमेट्री और चंद्र में जो स्थिति है उसको सबको ध्यान में रखते हुए लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतरण करना ठीक रहेगा कि नहीं रहेगा। तो अगर मेरे ख्याल से कोई और मुश्किल तो आने वाली है नहीं, और हम पूर्णतया 30 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे। तो उसके लिए भी हमने पूरा सावधानी बरती है, और उसके लिए जो भी कार्य करना है वो जो सब प्रणाली है वो सब भी तैयार रखी है। तो हम जो मोस्ट प्रोबेबली हम 23 अगस्त को ही उतरण करेंगे, अन्यथा 27 अगस्त को। सेपटे आउ मात्र गोटे दिन अपेक्षा इतिहास रचिब भारत। सफलतार द्वारा देश में चंद्रयान 3 सबकि ठिकठाक रही आसंता काली अर्थात अगस्त 23 रे चंद्रर दक्षिण मेरुरे पूर्व निर्धारित समय ठारु 17 मिनिट विलंबरे अर्थात भारतीय समय संध्या 6:40 मिनिट्रे सॉफ्ट लैंडिंग करिब चंद्रयान 3। आउ यहार भितरे अवतरण पई सुरक्षित स्थान चिन्हट करिछि लैंडर विक्रम। दक्षिण मेरुर संभाव्य 3 समतल स्थानर फोटो जारी करिछि इसरो। ए भितरु कौनसी गोटे स्थान में लैंडिंग करने को उद्यम करिबो लैंडर विक्रम। लैंडर हजार डिटेक्शन एडवांस बा एलएसडीए कैमेरारु चंद्र दक्षिण मेरुर एक फोटो नहीं लैंडर। चंद्रयान 2 रु संग्रह होइथिबा तथ्य को आधार करी एलएसडीए को डिजाइन करा जायछि सॉफ्ट लैंडिंग पई लैंडर विक्रम को सुरक्षित स्थान खोजिबारे सहयोग करुछि एही कैमेरा। रशिया चंद्रयान लुना 25 विफल होबा परे बेस सतर्कतार सहित आग को बढ़ुछि इसरो। सेपटे चंद्रयान 3 को नेकी आसीछि आउ एक खुशी खबर। जेबे चंद्रयान 3 रो लैंडर मॉड्यूल सह जोगाजोग स्थापन करिछि चंद्रयान 2 रो ऑर्बिटर। वेलकम बॉडी मेसेज पठाइछि चंद्रयान 2 रो ऑर्बिटर। उभयक मथरे होइछि 2-way कम्युनिकेशन एनी ट्वीट करी सूचना देछि इसरो। 2019 रे चंद्रपृष्ठ रे अवतरण करबा को उद्यम करथिला लैंडर विक्रम किंतु शेष मुहूर्त रे विफल होइथिला। चंद्रपृष्ठ रे धक्का खाइथिला लैंडर विक्रम। ए विफलता रु अनेक किछि सिखिछि इसरो। चंद्रयान 2 रे थिबा त्रुटि सुधारि पारे सफल होइछि लैंडर विक्रम। हाथ रे रहिछि स्व नियंत्रित क्षमता अर्थात स्टॉप लैंडिंग पई नीचे स्थान चिन्हट करिब विक्रम। चंद्रपृष्ठ रे चंद्रयान अवतरण करिब आसंता काली संध्या रे अवतरण करिबा पूर्वरु काउंटडाउन अवगणन आरंभ होई जाई छी। सबुटी चली छी सबुटी सही मुहूर्त को अपेक्षा रही छी समस्तंकर। जेतेबेले भारत जन्ह रे पहुचिबो या पूर्वरु इसरो अध्यक्ष चंद्रयान 3 रो स्थिति गतिविधि संपर्क रे अवगत मध्य कराइ जंती काई किना भबु किछि ठीकठाक रहउछि। तो यार भितरे देखिबा कि चंद्रयान 3 रो स्थिति उपर लगातार भाव रे नजर रखा जाई छी, एवं जो कथा कह जाई छी कि आसंता काली संध्या 6:40 मिनिट को अपेक्षा रही छी काई किना चंद्र सॉफ्ट लैंडिंग करिबो। पूर्वरु हार्ड लैंडिंग परे लैंडर सहित जोगाजोग बिछि नै पारु चंद्रयान 2 रो आंशिक भाव रे सफल होइतिला किंतु एथर हमकु 100% सफलता मिलिबो। आलोचना करिबा महाकाश विज्ञानी डॉक्टर शुभेंदु पटनायक आम सहित आलोचना पई जोडी होलेनी। डॉक्टर पटनायक उत्कंठा बढ़िलानी पाखौछि समय हार्ट बीट मध्ये हमर बढ़ौछि जेतेबेले काउंटडाउन स्टार्ट होइ गेलानी अवगणन आरंभ होइ जाइछि किंतु वैज्ञानिक माने कहिछन्ति कि एथर निश्चित भाव रे सफलता मिलिबो किंतु कोनोसे अड़ुआ स्थिति हेले प्लान बी मध्य प्रस्तुत। प्लान बी को लेके आपण कोन कहिबे?
ଦେଖନ୍ତୁ, ଯାହା ଆମର ଅହମ୍ମଦାବାଦ ସେଣ୍ଟର ସାଏକର ନିର୍ଦ୍ଦେଶକ ଗତକାଲି ସୂଚନା ଦେଇଛନ୍ତି ଯେ ଯଦି କୌଣସି କାରଣରୁ କୌଣସି ଯନ୍ତ୍ରରେ ଶେଷ ମୁହୂର୍ତ୍ତରେ ତ୍ରୁଟି ଦେଖାଗଲା ତାହେଲେ ଆମର ଗୋଟେ ପ୍ଲାନ୍ ରହିଛି ଯୋଉଟାକି 27 ତାରିଖ ଦିନ ଅବତରଣ ପୁଣି କରାଯିବ। ତ 27 ତାରିଖ ଦିନ ଯୋଉ ଜାଗା ଚୟନ କରାଯାଇଛି ସେଇ ବର୍ତ୍ତମାନ କାଲିର ଯୋଉ ଜାଗା ଅଛି ତା ଭିତରେ ପ୍ରାୟ 400 କିଲୋମିଟର ଡିଫରେନ୍ସ ରହିଛି, ତେଣୁ ସେଥିପାଇଁକା ଆମକୁ ପୁଣି 14 ଦିନ ସୂର୍ଯ୍ୟ ଆମେ ପାଇପାରିବା। ତେଣୁ ଯଦି ଦେଖାଯାଏ ତେଣୁ ସେଇ ବିକଳ୍ପଟି ରଖାଯାଇଛି, କିନ୍ତୁ ଯାହା ବୈଜ୍ଞାନିକ ମାନେ ଆଗରୁ କହିଛନ୍ତି ଯାହା ଇସ୍ରୋ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏଥର ସବୁ ଜିନିଷ ଟେକ୍ନିକ ଭାବରେ ପରୀକ୍ଷିତ ହେଇଛି ଆଉ ସବୁ ଜିନିଷ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ କାମ କରୁଛି, ତେଣୁ ସେଥିପାଇଁକା ଆମର କିଛି ମାନେ ଚିନ୍ତା କରିବାର ନାହିଁ। ଆଉ ଯାହା ଆଶା କରାଯାଉଛି ଆଗାମୀ କାଲି ହିଁ ଆମର ଲ୍ୟାଣ୍ଡିଂ ପ୍ରୋସେସ ସମାପ୍ତ ଘଟିବ। ଆଚ୍ଛା, କାହିଁକି ନା ଯେହେତୁ ରଷିଆର ଚନ୍ଦ୍ରଯାନ Luna 25 ବିଫଳ ହେବା ପରେ ବେଶ ସତର୍କତାର ସହିତ ସନ୍ତର୍ପଣତାର ସହିତ ଇସ୍ରୋ ଯେତେବେଳେ ଆଗକୁ ବଢ଼ୁଛି, ଡକ୍ଟର ପଟ୍ଟନାୟକ ଏଇ ଯୋଉ ଚିତ୍ର ଆମେ ଟିକେ ଦର୍ଶକମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଆପଣ ମଧ୍ୟ ମୁଁ ଆଶା କରୁଛି ଦେଖିସାରିଥିବେ, ଅବତରଣ ପାଇଁ ଗୋଟେ ସୁରକ୍ଷିତ ପ୍ଲେସ୍ ସ୍ଥାନ ଚିହ୍ନଟ କରିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ସମ୍ଭାବ୍ୟ ଏଇ 3ଟି ସମତଳ ସ୍ଥାନର ଇସ୍ରୋ ମଧ୍ୟ ଫଟୋ ଜାରି କରିଛି, ଅର୍ଥାତ୍ ଏଇ ଯୋଉ 3ଟି ଫଟୋ ଜାରି ହୋଇଛି ଏଇ 3ଟି ସ୍ଥାନରେ କୌଣସି ବି ସ୍ଥାନରେ ଲ୍ୟାଣ୍ଡ କରିପାରେ ନା? ଏଇ ଯୋଉ ଫଟୋଟି ଇସ୍ରୋ ତରଫରୁ ଜାରି କରିଛି ପୂର୍ବରୁ ସେଥିରେ ତାର କ୍ୟାମେରାକୁ ଟେଷ୍ଟ କରାଯାଉଛି, ମାନେ ତାର ଯୋଉ ରହିଛି ହାଜାର ଡିଟେକ୍ସନ କ୍ୟାମେରା ଗୋଟେ ରହିଛି, ହାଜାର ଅର୍ଥ କୌଣସି ପ୍ରକାର ବିପଦ ଯଦି ତଳେ ଅଛି ବା ଆସିବ ସେଇଟା ସେ ଡିଟେକ୍ଟ କରିବ, ସେଥିପାଇଁକା ସେ କ୍ୟାମେରାଟା ବ୍ୟବହାର କରାଯାଉଛି। ତେଣୁ ସେ ଚନ୍ଦ୍ରର ଉପରେ ଥିଲା ବେଳେ ସେଇ ଫଟୋଟା ନେଇଛି 25 କିଲୋମିଟର ଉପରୁ ନେଇଛି, ତେଣୁ ଲ୍ୟାଣ୍ଡିଂ ସାଇଟ୍ ଯୋଉଟା ସେଇଟା ଅଲଗା ଫଟୋଗ୍ରାଫ୍ସ ରହିଛି, ସେଟାକୁ ବହୁତ ପୂର୍ବରୁ ସେୟାର କରିଥିଲେ ଯେତେବେଳେ କି ଆମର ଅର୍ବିଟର ଯୋଉଟା ଚନ୍ଦ୍ରଯାନ 2 ବୁଲୁଛି ସେ ଅର୍ବିଟର ଦ୍ୱାରା ସେ ସ୍ଥାନର ମ୍ୟାପିଂ କରାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଚିହ୍ନଟ କରାଯାଇଛି କୋଉ ଜାଗାରେ ଓହ୍ଲେଇବ ବୋଲି, ସେଇଟା ଆମର ଆଗାମୀ କାଲି ଓହ୍ଲେଇବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ନୂଆ ସ୍ଥାନ ଗୋଟେ ମଧ୍ୟ ପ୍ଲାନ ବି ରେ ରଖାଯାଇଛି ଯୋଉଟାକି 400 କିଲୋମିଟର ଦୂରରେ, ସେଇଟା ପୂର୍ବ ସ୍ଥାନ ଯୋଉଟା ମାନେ ଗତକାଲି ସରି ଆସନ୍ତାକାଲି ପାଇଁ ଚୟନ କରାଯାଇଛି ତାଠାରୁ ଏତେ ସମତଳ ନୁହେଁ, ସେଠି ଟିକେ ଅଧିକ ଖାଲଟି କରାଯିବ, କିନ୍ତୁ ଯଦି ଦରକାର ପଡେ ବିକଳ୍ପ ହିସାବରେ ତାକୁ ବ୍ୟବହାର କରାଯିବ। ପୂର୍ବରୁ ଆପଣ ଦେଖନ୍ତୁ ହାର୍ଡ ଲ୍ୟାଣ୍ଡିଂ ହୋଇଥିଲା 2019 ମସିହାରେ, କିନ୍ତୁ ଏଥର ଦେଖିବା କି ସଫ୍ଟ ଲ୍ୟାଣ୍ଡିଂ ପାଇଁ ସବୁ ପ୍ରକାର ତୟାରୀ କରାଯାଇଛି। ଡକ୍ଟର ପଟ୍ଟନାୟକ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ଯୋଜନାକୁ ଆପଣ କେମିତି ଦେଖନ୍ତି, କାହିଁକି ନା ପୁରା ପ୍ଲାନିଂ ଯେମିତି କରାଯାଇଛି ଲ୍ୟାଣ୍ଡିଂ ପରେ ବିକ୍ରମ କ'ଣ କରିବ ଏବଂ ରୋଭର ପ୍ରଜ୍ଞାନ ସହିତ ଇସ୍ରୋ କେମିତି ଯୋଗସୂତ୍ର ରଖିବ ଏବଂ ଆମେ ସମସ୍ତେ ଆଶାବାଦୀ ରହିବା, ଆଉ ହୁଏତ ଘୁଞ୍ଚିବନି, ଆସନ୍ତାକାଲି ନିଶ୍ଚିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ? ନିଶ୍ଚୟ, ଯାହା ତ ଯୋଜନା ରହିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳିଆ ବାଟରେ ଆମେ ହଉ ନିଶ୍ଚିନ୍ତ ଭାବରେ କାଲି ସଫ୍ଟ ଲ୍ୟାଣ୍ଡିଂ କରିଯିବ ବୋଲି ମୁଁ ପୁରା ଆଶାବାଦୀ, କାରଣ ପ୍ଲାନ ବି କୁ ଆମର ଦରକାର ପଡିବ ନାହିଁ। କିନ୍ତୁ ଯେହେତୁ ଗତଥର ଆମେ ବିଫଳତା ହାସଲ କରିଥିଲେ ସେଥିପାଇଁକା ସବୁ ପ୍ରକାର ଆମର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ସେଇ କଣ କରିବ ସେଇଟା ଅସୁବିଧା ହେଲେ କଣ ହବ, ତ ସବୁ ଜିନିଷକୁ ଆଖିରେ ରଖିକିରି ଏଇଟା କରାଯାଉଛି। ଆଉ ଦୁଇଟା କେବଳ ଗୋଟେ ରଖାଯାଇଛି କିନ୍ତୁ ଅସୁବିଧା ହେଲେ ସେଟା କରାଯିବ, କିନ୍ତୁ ସାଧାରଣତଃ ଯାହା ଏପର୍ଯ୍ୟନ୍ତ ଚାଲିଛି ଯୋଉଭଳିଆ ଭାବେ ପ୍ରକ୍ରିୟା ଚାଲିଛି ଯୋଉଭଳିଆ ଭାବେ ଯନ୍ତ୍ରପାତି ଗୁଡିକ କାମ କରୁଛି ସବୁ ପୁରା ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ କାମ କରୁଛନ୍ତି, ତେଣୁ ଏଥିରେ ଫେଲିଅର ହବାର ଚାନ୍ସେସ ସେଥର ନାହିଁ କହିଲେ ଆମେ ଚଳେ। ରୋଭର ପ୍ରଜ୍ଞାନ ସହିତ ଇସ୍ରୋ କେମିତି ତାର ଯୋଗସୂତ୍ର ରଖିବ, କେମିତି ସିଗ୍ନାଲ ଯିବ ଆସିବ ଡକ୍ଟର ପଟ୍ଟନାୟକ, ଏବଂ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବିକ୍ରମର ଗତି ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବିକ୍ରମଙ୍କ ଗତିକୁ କେମିତି ନିୟନ୍ତ୍ରଣ କରାଯିବ? ମୁଁ ପ୍ରଥମେ ଗତି କଥା କହିଦେଉଛି, ଆମର ଲ୍ୟାଣ୍ଡର ଯୋଉ ରହିଛି ସେଇଟା 25 କିଲୋମିଟର ଉପରୁ ଯେତେବେଳେ ଥିବ ସେଇ ସମୟରେ ଆମର ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ କରାଯିବ, ସେତେବେଳକୁ ତାର ପାଖାପାଖି ଗତି 1.8 କିଲୋମିଟର ସେକେଣ୍ଡ ପ୍ରତି ଥିବ ଯୋଉଟାକି ବହୁତ ଅଧିକ। ତ ସେଇ ସମୟରେ ଆମର ସବୁ ରହିଛି ରେଟ୍ରୋ ରକେଟ, ମାନେ ପଛୁଆ ଟାଣିଥିବା ରକେଟ ଗୁଡ଼ା ରହିଛି ଚାରୋଟି, ଚାରୋଟି ରକେଟକୁ ଏକା ସାଙ୍ଗରେ ଚଲେଇକି ତାକୁ ପାଖାପାଖି 1 କିଲୋମିଟର ଉପରୁ ଅଣାଯିବ, ତ ଧୀରେ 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 ମାନେ ଓଲଟା ଦିଗରେ ସେ ଟାଣୁଥିବ କିନ୍ତୁ ଏପଟେ ଆଗକୁ ଚନ୍ଦ୍ର ଟାଣୁଥିବ, ତ ସେ ବାଲାନ୍ସ ହେଇକି 8 କିଲୋମିଟର ଆସିଲା ପରେ ତାକୁ ଆହୁରି ସ୍ଲୋ ଡାଉନ କରିଯିବ, ସେତେବେଳକୁ ତାର ଗତିପଥ ବହୁତ କମିଯାଇଥିବ ଏବଂ ସର୍ବଶେଷରେ ଯେତେବେଳେ ସେ 150 ମିଟର ମାନେ 150 ମିଟର ଉପରକୁ ଆସିଯିବ
ସେଇ ସମୟରେ ସେ ପୁରା ମାନେ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଭଳିଆ ରହି ଭର୍ଟିକାଲି ଓହ୍ଲେଇବ, ମାନେ ସିଧାସଳଖ ଓହ୍ଲେଇବ, ଯେମିତି ହେଲିକପ୍ଟର ଓହ୍ଲେଇଥାଏ। ତେଣୁ ସେଇଭଳିଆ ବ୍ୟବସ୍ଥା କରାଯାଇଛି, ଯୋଉଟା ରକେଟ୍ ତାକୁ ଉପର ଆଡକୁ ଟାଣୁଥିବ, ଚନ୍ଦ୍ର ତାକୁ ତଳ ଆଡକୁ ଟାଣୁଥିବ, ସେ ବାଲାନ୍ସ ହେଇକି ସିଧାସଳଖ ଆସିକି ଓହ୍ଲେଇବ। ସେ ସେଇ ବ୍ୟବସ୍ଥା କରାଯାଇଛି, ଯେମିତି ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା। ତାପରେ ଯୋଉ କମ୍ୟୁନିକେସନ କଥା କହିଲେ, ଯୋଉ ଆମର ରହିଛି ଓହ୍ଲେଇବ ରୋଭର୍ଟି, ପ୍ରଜ୍ଞାନ ରୋଭର୍ଟି, ସେଟା ବହୁତ ଛୋଟ, ସେଠି ମାନେ ଆମେ ବଡ ଆଣ୍ଟେନା ବା ଶକ୍ତିଶାଳୀ ଟ୍ରାନ୍ସମିଟର ଲଗେଇ ପାରିବା ନାହିଁ। ତେଣୁ ସିଏ ପ୍ରଥମେ କମ୍ୟୁନିକେଟ୍ କରିବ ଲ୍ୟାଣ୍ଡର ସହିତ, ଲ୍ୟାଣ୍ଡର ତାପରେ ସିଧାସଳଖ ଆମର ଆର୍ଥ ଷ୍ଟେସନ ସହିତ କରିବ, ନହେଲେ ଅର୍ବିଟର ଦୁଇର ସହିତ କରିବ, ଦୁଇ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବ। ତେଣୁ ବିଭିନ୍ନ ପ୍ରକାର ଯୋଗସୂତ୍ର ରଖିବା ପାଇଁକା ଆଣ୍ଟେନା ରହିଛି, ଯେ ତାର ପାୱାର ଅନୁସାରେ ସେମାନେ କରିବେ, କିନ୍ତୁ ରୋଭର ଯୋଉଟା ରହିବ ସେଇଟା ସିଧାସଳଖ ଆମ ସହିତ ଯୋଗସୂତ୍ର ରଖିବ ନାହିଁ, ସେ ସିଗ୍ନାଲ ଦେବ ଆମର ଚନ୍ଦ୍ରଯାନ। ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣ ଆମ ସହିତ ଆଲୋଚନା କରୁଥିବାରୁ।